ନିଜର ଆଗାମୀ ଜନ୍ମ ଏବଂ ପୂର୍ବ ଜନ୍ମ କଥା ଜାଣିବାର ଉତ୍ସାହ ସମସ୍ତଙ୍କ ମଧ୍ୟରେ ଅଛି। ପ୍ରତ୍ୟେକ ମଣିଷ ଏହା ଜାଣିବାକୁ ଚାହେଁ କି ସେ ପୂର୍ବ ଜନ୍ମରେ କ'ଣ ଥିଲା ଏବଂ ତାର ଆଗାମୀ ଜନ୍ମ କ'ଣ ହେବ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କି ସେ କେଉଁ କର୍ମ ଅଟେ ଯାହା କରିବା ଦ୍ୱାରା ଆମକୁ ପୁନର୍ବାର ମଣିଷ ଜନ୍ମ ମିଳିଥାଏ, ଏବଂ ଏହା ମଧ୍ୟ ଜାଣିବା କି ସେ କେଉଁ ପାପ ଅଟେ ଯାହା କରିବା ଦ୍ୱାରା ମଣିଷ ବିଲୁଆ ଏବଂ ଗଧ ଯୋନିରେ ଜନ୍ମ ପାଇଥାଏ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ଓଡ଼ିଶାରେ ଜନ୍ମ ହୋଇ ଗର୍ବିତ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଗରୁଡ଼ ପୁରାଣରେ ମଣିଷର ପ୍ରତ୍ୟେକ ଭଲ ଖରାପ କର୍ମର ବିବରଣୀ ଲେଖା ହୋଇଛି। ଏହା ସହ ମୃତ୍ୟୁ ପରେ ମିଳୁଥିବା ଦଣ୍ଡ ଏବଂ ଆଗାମୀ ଜନ୍ମର ଯୋନି ମଧ୍ୟ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ଏହା ମଧ୍ୟ ଲେଖା ଅଛି କି କର୍ମ ଭଲ ହେଉ ବା ଖରାପ, ପ୍ରତ୍ୟେକ କର୍ମର ଫଳ ଜନ୍ମ ନେଉଥିବା ପ୍ରତ୍ୟେକ ମନୁଷ୍ୟକୁ ଭୋଗିବାକୁ ପଡ଼ିଥାଏ। ମନୁଷ୍ୟର କେବଳ କର୍ମ କରିବାର ଅଧିକାର ଅଛି, ହେଲେ ଫଳ ଦେବାର ଅଧିକାର ପରମାତ୍ମାଙ୍କର ଅଟେ। ଖାଲି ଏତିକି ନୁହେଁ, ମଣିଷର ଆଗାମୀ ଜନ୍ମ କେଉଁ ଯୋନିରେ ହେବ ତାହା ମଧ୍ୟ ମଣିଷ ମରିବା ପୂର୍ବରୁ ଠିକ୍ ହୋଇସାରିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ କର୍ମ କଲେ କେଉଁ ଜନ୍ମ ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ ଏହା ନିଶ୍ଚିନ୍ତ ନୁହେଁ ଯେ ଯଦି ଆପଣଙ୍କୁ ଏହି ଜନ୍ମରେ ମନୁଷ୍ୟ ଜନ୍ମ ମିଳିଛି, ତେବେ ଆପଣଙ୍କ ଆଗାମୀ ଜନ୍ମ ମଧ୍ୟ ମନୁଷ୍ୟ ଯୋନିରେ ହିଁ ହେବ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମଣିଷ ଭଲ କର୍ମ କରିଥାଏ କେବଳ ତାକୁ ହିଁ ଆଗାମୀ ଜନ୍ମ ମନୁଷ୍ୟ ଯୋନିରେ ମିଳିଥାଏ। ଖାଲି ଏତିକି ନୁହେଁ, ଏମିତି ବି ଜୀବ ଅଛନ୍ତି ଯେଉଁମାନେ 84 ଲକ୍ଷ ଯୋନିରେ ଜନ୍ମ ନେବା ପରେ ଶେଷରେ ମନୁଷ୍ୟ ଯୋନିରେ ଜନ୍ମ ନେଇଥାଏ। ଗରୁଡ଼ ପୁରାଣରେ ଲେଖାଯାଇଥିବା ଏକ ଘଟଣା ଅନୁସାରେ ଥରେ ମହର୍ଷି ବେଦବ୍ୟାସଙ୍କୁ ଋଷିମାନେ ପଚାରିଥିଲେ କି ମଣିଷର କେଉଁ କର୍ମ ଦ୍ୱାରା କେଉଁ ଯୋନି ମିଳିଥାଏ। ସେତେବେଳେ ମହର୍ଷି ବେଦବ୍ୟାସ ଏହାର ସମ୍ପୂର୍ଣ୍ଣ ବିବରଣୀ ଋଷିମାନଙ୍କୁ କହିଥିଲେ। ସେ କହିଥିଲେ କି ଯେଉଁ ବ୍ୟକ୍ତି ପର ସ୍ତ୍ରୀ ସହ ସମ୍ବନ୍ଧ ରଖିଥାଏ ଏବଂ ସଦାବେଳେ ମହିଳାମାନଙ୍କ ଅପମାନ କରିଥାଏ, ତେବେ ସେ ମୃତ୍ୟୁ ପରେ ଭୟାନକ ନର୍କଦଣ୍ଡ ଭୋଗିଥାଏ। ଏହା ସହ ଏପରି କରିଥିବା ମନୁଷ୍ୟ ପ୍ରତ୍ୟେକ ଥର ଅଲଗା ଅଲଗା ଯୋନିରେ ଜନ୍ମ ନେଇଥାଏ। ମହର୍ଷି ବେଦବ୍ୟାସଙ୍କ ଅନୁସାରେ ପ୍ରତ୍ୟେକ ମହିଳାଙ୍କୁ ସମ୍ମାନ କରିବା ଆବଶ୍ୟକ। ଅପମାନ କରୁଥିବା ମଣିଷ ପ୍ରଥମେ ବିଲୁଆ ଯୋନିରେ ଜନ୍ମ ନେଇଥାଏ, ଏହାପରେ ସେ କୁକୁର ଜନ୍ମ ପାଇଥାଏ, ଏହାପରେ ଶାଗୁଣା, ସାପ, କାଉ, ବଗ ଇତ୍ୟାଦି ଯୋନିରେ ଜନ୍ମ ନେଇଥାଏ। ଏହିସବୁ ଯୋନିରେ ଜନ୍ମ ନେବା ପରେ ତାକୁ ମନୁଷ୍ୟ ଯୋନି ଜନ୍ମ ମିଳିଥାଏ। ମହର୍ଷିଙ୍କ ଅନୁସାରେ ବଡ଼ ଭାଇ ସଦାବେଳେ ପିତୃତୁଲ୍ୟ ହୋଇଥାଏ, ଏଥିପାଇଁ ସେ ସଦା ସମ୍ମାନର ପାତ୍ର ଅଟେ, ଯେକୌଣସି ପରିସ୍ଥିତିରେ ମଧ୍ୟ ତାଙ୍କ ଅସମ୍ମାନ କରିବା ଅନୁଚିତ। ଏପରି କଲେ 10 ବର୍ଷ ଯାଏ କଚ୍ଛ ପକ୍ଷୀ ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ, ଏହାପରେ ତାକୁ ଅନ୍ୟ ଯୋନିମାନଙ୍କରେ ମଧ୍ୟ ଜନ୍ମ ନେବାକୁ ପଡ଼ିଥାଏ। ମହର୍ଷିଙ୍କ ଅନୁସାରେ ଚୋରି କରିବା ପାପ ଅଟେ, ସେ କାହା ଧନ ସମ୍ପତ୍ତି ହେଉ ଅବା ବସ୍ତ୍ର ଚୋରି କରିବା, ଯେଉଁ ମଣିଷ ଏପରି କରିଥାଏ ତା ପାପର ଫଳ ତାକୁ ଭୋଗିବାକୁ ପଡ଼ିଥାଏ। ମହର୍ଷିଙ୍କ ଅନୁସାରେ ଯଦି କୌଣସି ବ୍ୟକ୍ତି ବସ୍ତ୍ର ଚୋରି କରିଥାଏ, ତେବେ ତାକୁ ଶାରୀ ରୂପରେ ଜନ୍ମ ନେବାକୁ ପଡ଼ିଥାଏ। ଯଦି କେହି ସୁଗନ୍ଧିତ ବସ୍ତୁର ଚୋରି କରିଥାଏ, ତେବେ ସେ ଆଗାମୀ ଜନ୍ମରେ ଚୁଚୁନ୍ଦ୍ରା ରୂପରେ ଜନ୍ମ ନେଇଥାଏ। ସେଥିପାଇଁ କୌଣସି ବି ପରିସ୍ଥିତିରେ ଚୋରି କରିବା ଉଚିତ ନୁହେଁ। ଏହା ଛଡ଼ା ମହର୍ଷିଙ୍କ ଅନୁସାରେ ଯଦି କୌଣସି ବ୍ୟକ୍ତି ହତ୍ୟା କରିଥାଏ କିମ୍ବା ଅନ୍ୟ କୌଣସି ଜଘନ୍ୟ ଅପରାଧ କରିଥାଏ, ତେବେ ସେ ଆଗାମୀ ଜନ୍ମରେ ଗଧ ରୂପରେ ଜନ୍ମ ନେଇଥାଏ। ଏହି ସମୟରେ ଏକ ଋଷି ବେଦବ୍ୟାସଙ୍କୁ ପଚାରିଥିଲେ କି ମନୁଷ୍ୟ ଯୋନିରେ ଜନ୍ମ ନେବା ପାଇଁ କେଉଁ କର୍ମ କରିବାକୁ ପଡ଼ିଥାଏ। ଏହାର ଉତ୍ତରରେ ବେଦବ୍ୟାସ କହିଥିଲେ କି 84 ଲକ୍ଷ ଯୋନିରେ ଜନ୍ମ ନେବା ପରେ ହିଁ ମନୁଷ୍ୟ ଜନ୍ମ ମିଳିଥାଏ, ହେଲେ ଯଦି କୌଣସି ମନୁଷ୍ୟ ଭଲ କର୍ମ କରିଥାଏ, ତେବେ ତାକୁ ଆଗାମୀ ଜନ୍ମ ମନୁଷ୍ୟ ଯୋନିରେ ହିଁ ମିଳିଥାଏ। ଯେଉଁ ବ୍ୟକ୍ତି ଅନ୍ୟକୁ ସାହାଯ୍ୟ କରିଥାଏ, ପଶୁପକ୍ଷୀଙ୍କ ଉପରେ ଦୟା କରିଥାଏ ଏବଂ ନିଜ ସଞ୍ଚିତ ଧନକୁ ଧାର୍ମିକ କାର୍ଯ୍ୟରେ ଲଗାଇଥାଏ, ତେବେ ସେହିପରି ବ୍ୟକ୍ତିକୁ ଆଗାମୀ ଜନ୍ମ ମନୁଷ୍ୟ ଯୋନିରେ ମିଳିଥାଏ। ଏହା ଛଡ଼ା ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି କି ମନୁଷ୍ୟର ଅନ୍ତିମ ସମୟରେ ମନୁଷ୍ୟର ଆସକ୍ତି ଯେଉଁ ଜିନିଷ ଉପରେ ଆସିଥାଏ, ତେବେ ତାର ଆଗାମୀ ଜନ୍ମ ତାହାରି ଉପରେ ନିର୍ଭର କରିଥାଏ। ଯଦି କୌଣସି ମନୁଷ୍ୟ ଅନ୍ତିମ ସମୟରେ କୌଣସି ସ୍ତ୍ରୀ କଥା ଭାବି ପ୍ରାଣତ୍ୟାଗ କରିଥାଏ, ତେବେ ତାର ଆଗାମୀ ଜନ୍ମ ସ୍ତ୍ରୀ ରୂପରେ ହୋଇଥାଏ। ଏହା ଛଡ଼ା ଯଦି କେହି ଅନ୍ତିମ ସମୟରେ ଈଶ୍ୱରଙ୍କ ଧ୍ୟାନ କରିଥାଏ, ତେବେ ସେ ମୁକ୍ତିର ରାସ୍ତାରେ ଅଗ୍ରସର ହୋଇଥାଏ। ସେଥିପାଇଁ ଶାସ୍ତ୍ରରେ
अंतिम समय रे भगवान को स्मरण करने को कहा जाए। आज बस ये वीडियो केमी लगला कमेंट बॉक्स रे लिखा भूलिबेनी। एवं यहीपर वीडियो पर आम चैनल को सब्सक्राइब करने को भूलिबेनी।